ମୋର ଜିଲ୍ଲା ପ୍ରଶାସନ ଆଉ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ଏକୁଟେ ଗୋଟେ ପ୍ରୟାସ କରାଯାଇଛି ଯେ ଟୁରିଷ୍ଟ ଟୁରିଜିମର କେମିତି ଫ୍ଲୋ ହେବ, ତାପରେ ଆମର ହରିଶଙ୍କରର ନାଁଟା ଅଲଗା ଅଲଗା ଆଡ଼କୁ ଯେମିତି ଯିବ, ଯେଉଁଦ୍ୱାରା କି ତାର ଇଥିକ୍ସ ଯେଉଁ ଅଛି, ଯାହାର ତାର ହିଷ୍ଟ୍ରି ଅଛି, ଯାହାର ରିଲିଜିୟସ୍ ଆସ୍ପେକ୍ଟ ଅଛି, ସବୁକୁ ପ୍ରମୋଟ୍ କରିବା ପାଇଁ ଏକଟା ଗୋଟେ ପ୍ରୟାସ କରାଯାଇଛି। ସେଥି ନିମନ୍ତେ ଆମେ ଗୋଟେ ତିନି ଦିନ, ସପ୍ତାହର ତିନି ଦିନ, ଶୁକ୍ରବାର ଶନିବାର ରବିବାର ଦିନ ସକାଳ 7:30 ସମୟରେ ବଲାଙ୍ଗୀରରୁ ହରିଶଙ୍କର ଆକ୍ଚୁଆଲି ଗୋଟେ ବସ୍ ଚାଲିବ ହରିଶଙ୍କର ଦର୍ଶନ ବୋଲି, ତେଣୁକରି ତାର ମୂଲ୍ୟ ହେଉଛି 250 ଟଙ୍କା। ଯେଉଁମାନେ ଦେବେ ସେଇଟା ଅନଲାଇନ୍ରେ ବି କରିପାରିବେ, ନହେଲେ କଣ୍ଟାକ୍ଟ ନମ୍ବର ବି ଆମର ଫୋନ୍ କଣ୍ଟାକ୍ଟ ନମ୍ବର ଅଛି, ସେଇଥିରେ ସେମାନେ ଯୋଗାଯୋଗ କଲେ ପାଇପାରିବେ, କିମ୍ବା ଯଦି ଡାଇରେକ୍ଟ ବି ସେମାନେ ଆସିବେ ସେଠି ଆମର ଥିବେ ଇନଫର୍ମର ଜଣେ ଥିବେ, ସେମାନେ ସେଇଟାକୁ ସହଯୋଗ କରିବେ, କିଛି ଅସୁବିଧା ନାହିଁ। ଆଉ ୟାର ମୂଳ ଲକ୍ଷ୍ୟ ହେଉଛି ମାନେ ମେଜର୍ କନସେପ୍ଟ ହେଉଛି ଟ୍ରେଡିସନ୍ ୱିଥ୍ ମଡ଼ର୍ଣ୍ଣିଟି। ଟ୍ରେଡିସନ୍ ୱିଥ୍ ମଡ଼ର୍ଣ୍ଣିଟି କହିଲେ ଆମର ଆସ୍ଥା ଯେଉଁ ଅଛି ଗୋଟେ ଇଏର, ତାକୁ କେମିତି ଲାଇଭଲିହୁଡ଼୍ ସହିତ ଆମେ ସଂଯୋଗ କରୁ, ୟାର ହେଉଛି ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ଏଇ ପରିଚାଳନା ପାଇଁ SHG ଗ୍ରୁପ୍ମାନଙ୍କୁ ଦିଆଯାଇଛି ଆକାଂକ୍ଷା, ସ୍ୱୟଂ ସହାୟକ ପାଟଣାଗଡ଼ ଇଏ ପରିଚାଳନା କରିବ, ତାଙ୍କର ଇନଫର୍ମେସନ୍ ଦେବା ପାଇଁ ଇଏ କରାଯିବ, ଗ୍ରାଜୁଆଲି ବିଭିନ୍ନ ପ୍ରକାର ଆହୁରି ମାନେ ଆମର ଯେଉଁ ହରିଶଙ୍କରଙ୍କର ଆସ୍ଥା ଉପରେ ଆଉ ଟିକିଏ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ଇଏ ଗୋଟେ ମାଧ୍ୟମ ହେବ। ସବୁଠୁ ବଡ଼ ଦିଅନ୍ତୁ SHG ମାଧ୍ୟମରେ ଆମେ କେମିତି ଲାଇଭଲିହୁଡ଼୍ ଆମ ଲୋକାଲ ବିଭିନ୍ନ ପ୍ରକାର ମାନେ ଟେରାକଟା ହଉ ବା ଆମର ହ୍ୟାଣ୍ଡଲୁମ୍ ହଉ, ହ୍ୟାଣ୍ଡିକ୍ରାଫ୍ଟ ହଉ, ବିଭିନ୍ନ ପ୍ରକାର ପଏଣ୍ଟରେ ଯେଉଁ ଟୁରିଷ୍ଟମାନେ ବାହାରୁ ଆସିବେ ଇଏରେ ଆସିଲା ବେଳେ ବିଭିନ୍ନ ପ୍ରକାର ସ୍ପଟ୍ ରଖାହେଇଛି, ଯେଉଁଥିରେ କି ଆମ ବୁଣାକାରମାନେ କେମିତି କରୁଛନ୍ତି ଆମ ଏରିଆର ବିଭିନ୍ନ ପ୍ରକାର, ତାପରେ ଆମର ଏଠିର ଲୋକାଲ ଖାଦ୍ୟ କେମିତି, ଆମର ଯେଉଁ ଆମର ଚାଉଳ ବରା ଏଗୁଡ଼ା ହେଉଛି ଆମର ପାଟଣାଗଡ଼ର ଇଏ ରୁଖ, ତାପରେ ଆମର ଯେଉଁ ଆସିଛି ମାନେ ମାନେ ମିଲେଟ୍, ଆମର ଯେଉଁ ମିଲେଟ୍ରେ ବି ବନାଉଛନ୍ତି ତାକୁ ସହିତ ବି ଇଏ କରିପାରିବେ, ଯେଉଁଦ୍ୱାରା ଆମର ଲୋକାଲର ଲୋକାଲରେ ଯେଉଁ ଖାଦ୍ୟପେୟ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଏହାକୁ ପ୍ରମୋଟ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏଇଟା ଆଇଛୁ ହରିଶଙ୍କର ଆଇଛୁ, ହଁ ଭଗବାନକେ ଦର୍ଶନ କରି ଆଇଛୁ, ଆମର ଥାନୁ ବସିଛୁ ପାନ୍ନାଗଡ଼ ଥାନୁ ଭଳଙ୍ଗ ଥାନୁ ବସିକିରି ଆଇଛୁ, ହଁ ପାନ୍ନା ଏଇଟା ଥାନା ହେନୁ, ମୋତେ ଭଲ ଲାଗୁଛି, ଭଲ ଲାଗୁଛି ଗୋ, ବଢ଼ିଆ ଲାଗୁଛି, ଖୁସି ଲାଗୁଛି, ଜନ୍ମ ବି ଏଇଟା ନି ପାଇଥି, ଏଇଟା ଆମକୁ ଭଗବାନ ସହଯୋଗ କଲେ, ସେ ବାବା ଯେନ୍ ଗାଡ଼ି ଦେଲେ, ଗାଡ଼ି ଆମକୁ ଦେଇକିରି ପଠାଲେ, ଭଗବାନ ତାହାକୁ ମଙ୍ଗଳ କରିଥାଉ, ସବୁଦିନକେ ଯୋଗାଯୋଗ ତ ଏନ୍ତା ଚଲଉଥାଉ, କେତେ ନି କେତେ ଖୁସି ଲାଗୁଛେ, ବଡ଼ା ଔଷଧ ମନ୍ ତ ଆନନ୍ଦ।